ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟେକ୍ନିକାଲ୍ ଭାଇନାକୁ ପୁଣି ଥରେ ସ୍ୱାଗତ। ଆଜ୍ଞା, ଆପଣ ଠିକ୍ ଦେଖିଛନ୍ତି, ଯେଉଁ ଥମ୍ବନେଲ୍ରେ ମୁଁ ଲେଖି ରଖିଛି ଯେ ଆପଣମାନେ ସମସ୍ତେ ଜଣେ ଜଣେ ୟୁଟ୍ୟୁବର, ସେଇଟା ସତ୍ୟ। କେମିତି ସତ, ସେଇଟା ମୁଁ ଆପଣଙ୍କୁ ଏଠି ପ୍ରୁଭ୍ କରିଦେଉଛି। ଦେଖନ୍ତୁ, ଯଦି ଆପଣ ମୋର ଏଇ ଭିଡ଼ିଓଟା ଦେଖୁଛନ୍ତି, ଅବଭିୟସଲି ଏଇଟା ଆପଣ ୟୁଟ୍ୟୁବରେ ଦେଖୁଛନ୍ତି। ତ ୟୁଟ୍ୟୁବ୍ ଯଦି ଆପଣଙ୍କ ପାଖରେ ଅଛି, ମାନେ ଆପଣଙ୍କ ପାଖରେ କମ୍ ଦାମୀ, ବେଶୀ ଦାମୀ, ୱାଟ୍ ଏଭର୍, ଆପଣଙ୍କ ପାଖରେ ନିଶ୍ଚିତ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ଅଛି। ଏବଂ ସେ ଆଣ୍ଡ୍ରଏଡ଼୍ ଫୋନ୍ ଯଦି ଆପଣଙ୍କ ପାଖରେ ଅଛି, ତ ଡେଫିନେଟଲି ଆପଣଙ୍କ ପାଖରେ ଗୋଟେ ଜିମେଲ୍ ଆକାଉଣ୍ଟ ଥିବ। ଯଦି ଆପଣଙ୍କ ପାଖରେ ଗୋଟେ ଜିମେଲ୍ ଆକାଉଣ୍ଟ ଅଛି, ତ ଜିମେଲ୍ ଆକାଉଣ୍ଟ ଆପଣ ଖୋଲିଲା ମାନେ ଆପଣଙ୍କ ନାଁରେ ଗୋଟେ ଗୁଗଲ୍ ଆକାଉଣ୍ଟ ବି ଖୋଲା ହେଇଯାଏ। ତ ସେ ଗୁଗଲ୍ ଆକାଉଣ୍ଟ ଖୋଲିଦେଲେ ତାର ଗୋଟେ ପିକ୍ୟୁଲାରିଟି ହେଉଛି କ'ଣ ନା, ଗୁଗଲ୍ କିଛି ଆପ୍ ବଣ୍ଡେଲ୍ କରିକିରି ସେ ଗୁଗଲ୍ ଆକାଉଣ୍ଟରେ ଆପଣଙ୍କୁ ଦେଇଥାଏ। ଏବଂ ସେ ଆପ୍ ଭିତରେ ମୁଁ ଆପଣଙ୍କୁ ଦେଖେଇବି ଟିକେ ପରେ, ଆପଣଙ୍କର ବହୁତ ଜିନିଷ ଥାଏ। ଅନ୍ୟାନ୍ୟ ଫୋନ୍ର ଅନ୍ୟାନ୍ୟ ଭର୍ସନ୍ରେ ଅନ୍ୟାନ୍ୟ ଜିନିଷ ଦେଇଥାନ୍ତି। କିଛି ଆପ୍ର ସେ ବଣ୍ଡେଲ୍ ଭିତରେ ଥାଏ, କିଛି ଆପଣଙ୍କ ଏସ୍ ଫୋନ୍ରେ ଆପଣଙ୍କର ଡାଇରେକ୍ଟ ଡିସପ୍ଲେରେ ଥାଏ, ଯେଉଁଟା ମେନ୍ ମେନୁରେ ଥାଏ। ତ ସେଇ ଯେଉଁ ଆପ୍ସ ଗୁଡ଼ା ଯେଉଁ ଅଛି, ତା ଭିତରେ ଆପଣ ଦେଖିବେ ଜିମେଲ୍ ଥିବ, ଆପଣଙ୍କର ଗୁଗଲ୍ ଟ୍ରାନ୍ସଲେଟ୍ ଥିବ, ଗୁଗଲ୍ ମ୍ୟାପ୍ ଥିବ ଏବଂ ଦେଖିବେ ଆପଣ ୟୁଟ୍ୟୁବ୍ ଷ୍ଟୁଡ଼ିଓ ଥାଏ ଏବଂ ତା ଭିତରେ ଦେଖିବେ ଆପଣ ୟୁଟ୍ୟୁବ୍ ବି ଥାଏ। ତ ସେ ୟୁଟ୍ୟୁବ୍, ତାମାନେ ଆପଣ ଯେତେବେଳେ ଗୁଗଲ୍ ଜିମେଲ୍ ଆକାଉଣ୍ଟ ଖୋଲିଲେ, ଫୋନ୍ଟା କିଣିଲେ, ଫୋନ୍ ଖୋଲିଲାରୁ ଆପଣଙ୍କୁ ଆଣ୍ଡ୍ରଏଡ଼୍ ୟୁଜ୍ କରିବା ପାଇଁକା ଜିମେଲ୍ ଆକାଉଣ୍ଟ ଖୋଲିବାକୁ ପଡ଼ିଲା। ଏବଂ ଯେତେବେଳକୁ ଜିମେଲ୍ ଆକାଉଣ୍ଟ ଖୋଲିଲେ, ତା ସାଙ୍ଗରେ ଆପଣଙ୍କୁ ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟ ବି ଆପଣଙ୍କୁ ମିଳିଗଲା। ତ ବର୍ତ୍ତମାନ ଆପଣ କ'ଣ ହେଇଛି ନା, ଆପଣ ଦୁଇ ପ୍ରକାର ୟୁଜର୍ ହେଇପାରନ୍ତି। ଗୋଟେ ପ୍ରକାର ୟୁଜର୍ ଯେଉଁମାନେ ଓନ୍ଲି କନଜ୍ୟୁମର୍, ସେମାନେ ଖାଲି ଦେଖନ୍ତି, ଭ୍ୟୁଅର୍ ବୋଲି ଆମେ ତାଙ୍କୁ ଯେଉଁ କହୁଛୁ ୟୁଟ୍ୟୁବ୍ର। ଏବଂ ବାକି ଆଉ ଯେଉଁ କିଛି ଅଛନ୍ତି, ଯେଉଁମାନେ ନିଜେ ବି କିଛି ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏବଂ ତାଙ୍କୁ ଆମେ କହୁଛୁ କ୍ରିଏଟର୍। ତ ବର୍ତ୍ତମାନ ଦେଖନ୍ତୁ, ଆପଣ ସପୋଜ୍ ମୋ ଭିଡ଼ିଓଟା ଦେଖୁଛନ୍ତି, ଭିଡ଼ିଓରେ ଆପଣଙ୍କୁ ମୁଁ କହୁଛି ଯେ ଆପଣ ଲାଇକ୍, ସେୟାର, କମେଣ୍ଟ ବଗେରା ସବୁ କରନ୍ତୁ। ତ ଆପଣ ଦେଖିବେ, ଦେଖୁ ଦେଖୁ ଯଦି ଆପଣ ଲାଇକ୍ଟାକୁ ଯଦି ଆପଣ ସେଠି କ୍ଲିକ୍ କରିବେ, ଆପଣ ଯଦି କମେଣ୍ଟଟାକୁ, ଆପଣ ଯଦି ସବସ୍କ୍ରାଇବ୍ କ୍ଲିକ୍ କରିବେ, ସବସ୍କ୍ରାଇବ୍, ଲାଇକ୍ ସବୁ କ୍ଲିକ୍ ହେଇଯିବ ଏବଂ ସେଠି ଗୋଟେ ଗୋଟେ ଲେଖେ ମୋର କାଉଣ୍ଟ ସବସ୍କ୍ରାଇବରର ବା ଲାଇକ୍ର ବଢ଼ିଯିବ। କିନ୍ତୁ ଆପଣ ଦେଖିବେ, ଆପଣଙ୍କର କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ବୋଲି ଆପଣ ଭାବୁଛନ୍ତି, କିନ୍ତୁ ଆପଣ ୟୁଟ୍ୟୁବ୍ ଦେଖୁଛନ୍ତି। କିନ୍ତୁ କମେଣ୍ଟକୁ ଯଦି ଆପଣ ମାରିବେ, ତ କମେଣ୍ଟ ମାରିକି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ଲେଖିବେ ଯେ ନାଇଁ, ମୋତେ ଆପଣଙ୍କର ଭିଡ଼ିଓଟା ବହୁତ ଭଲ ଲାଗିଲା। ତ ସେଇ ଯେଉଁ କମେଣ୍ଟଟା ଆପଣ ଲେଖିବେ, ସେ କମେଣ୍ଟଟା ଆପଣ ୱାନ୍ସ ପଠାଇଦେଲା ପରେ ଆପଣ ଟ୍ରାଏ କରିପାରନ୍ତି, ଏଇ ଭିଡ଼ିଓରେ ହିଁ ଆପଣ ଟ୍ରାଏ କରିପାରନ୍ତି। ଯଦି ଆପଣଙ୍କ ୟୁଟ୍ୟୁବ୍ ଆକାଉଣ୍ଟ ନାହିଁ, କିନ୍ତୁ ଆପଣ ମୋତେ ଗୋଟେ କମେଣ୍ଟ ଗୋଟେ କରିଦିଅନ୍ତୁ କିଛି ବି, ତ ସେ ଚ୍ୟାନେଲଟା କମେଣ୍ଟଟା କରିଦେଲା ମାନେ ଦେଖିବେ, ସେ କମେଣ୍ଟଟା ଯେତେବେଳକୁ ପଳେଇ ଆସିବ ମୋ ଭିଡ଼ିଓ ତଳେ, ସେଠି ଦେଖିବେ ଗୋଟେ ନାଁ ଦେଇକିରି ସେ କମେଣ୍ଟ ଆସିବ। ସେଇ ନାଁଟା ହେଉଛି ୟୁଟ୍ୟୁବ୍ ଯେଉଁ ବାଇ ଡିଫଲ୍ଟ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଇଛି, ୟୁଟ୍ୟୁବ୍ ଚ୍ୟାନେଲର ନାଁଟା ହେଉଛି ସେଇଟା। ତ ଆପଣ ଚାହିଁଲେ ସେଇ ୟୁଟ୍ୟୁବ୍ ଚ୍ୟାନେଲକୁ ହିଁ ଆପଣ ସେଇଥିରେ ଭିଡ଼ିଓ ଅପଲୋଡ଼ କରିକିରି ଆପଣ ଗୋଟେ ୟୁଟ୍ୟୁବର ହେଇଗଲେ, ସେଥିରେ ଆପଣ ଗୋଟେ କଣ୍ଟେଣ୍ଟ କ୍ରିଏଟର୍ ହେଇଗଲେ। ନାଇଁ ତ ନାହିଁ, ଆପଣ ଚାହିଁଲେ ଆହୁରି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିପାରିବେ। ସେଇ ଆଇଡ଼ିରେ କେତେଟା ଖୋଲିପାରିବେ, ତା ପାଇଁ ଫୋନ୍ ନମ୍ବର ଭେରିଫିକେସନ୍ ବଗେରା ଦରକାର ଥାଏ। ସେଇଟା କେମିତି କ'ଣ ହେବ, ସେ ସବସିକ୍ୱେଣ୍ଟଲି ମୁଁ ଆପଣଙ୍କୁ ଅନ୍ୟ ଭିଡ଼ିଓରେ ସେ ଗୁଡ଼ାରେ ବତେଇବି। କିନ୍ତୁ ଆଜିକା ଭିଡ଼ିଓରେ ଆପଣ ଏତିକି ଜାଣି ରଖନ୍ତୁ ଯେ ଆପଣଙ୍କ ବାଇ ଡିଫଲ୍ଟ ଆପଣଙ୍କ ପାଖରେ ଗୋଟେ ୟୁଟ୍ୟୁବ୍ ଆକାଉଣ୍ଟ ଅଲରେଡ଼ି ଅଛି, ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି। ବର୍ତ୍ତମାନ ସେଇ ଯେଉଁ ୟୁଟ୍ୟୁବ୍ ଆକାଉଣ୍ଟ ଆପଣଙ୍କ ପାଖରେ ଅଛି, ସେଇ ଆକାଉଣ୍ଟଟାକୁ ଆଜ୍ it is ଯଦି ଆପଣ ୟୁଜ୍ କରିବେ, ତ ସେ ଆକାଉଣ୍ଟର କୌଣସି ମାନେ ନାଁଟା ତାର କିଛି ଆପଣଙ୍କ ନାଁ ସାଙ୍ଗରେ ତାର ସାମଞ୍ଜସ୍ୟ ନଥିବ। ସେ କିଛି ବି ଗୋଟେ କ୍ୟାରେକ୍ଟର୍ସ ବଗେରା ଦେଇକି ୟୁଟ୍ୟୁବ୍ ଦେଇ ଦେଇଥାଏ। ତ ଆପଣ ସେଟାକୁ କେମିତି ଭାବରେ ଭଲକି ସଜେଇକି ସେ ଆକାଉଣ୍ଟଟାକୁ ୟୁଜ୍ କରିପାରିବେ, ତା ଯେଉଁ ଡିଟେଲ୍ସଟା ମୁଁ ଆପଣଙ୍କୁ ସବସିକ୍ୱେଣ୍ଟଲି ଅନ୍ୟ ଭିଡ଼ିଓଜ୍ ଗୁଡ଼ାରେ ଦେବି। କିନ୍ତୁ ଆଜି ମୁଁ ଆପଣଙ୍କୁ କ'ଣ କହୁଛି, ସେଇଟା ଆପଣ ଜାଣି ରଖନ୍ତୁ। ଯେହେତୁ ୟୁଟ୍ୟୁବ୍ ଆପଣ ନ୍ୟୁ ଫୋନ୍ କିଣି ସାରିଲା ପରେ ଆପଣଙ୍କୁ ସେ ଅଲରେଡ଼ି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇ ଦେଉଛି, ତ ଏଇ ଜାଗାରେ ଆପଣ ହେଇଗଲେ ନା ଜଣେ ୟୁଟ୍ୟୁବର। କିନ୍ତୁ ଏଇ ଯେଉଁ ଆପଣ ୟୁଟ୍ୟୁବର ହେଲେ, ଏଇ ୟୁଟ୍ୟୁବରରେ ଆପଣ ଆଜି ଯାଏଁ କ'ଣ କରୁଥିଲେ ନା, ଆପଣ ଅନ୍ୟାନ୍ୟ ଲୋକଙ୍କର ୟୁଟ୍ୟୁବ୍, ଅନ୍ୟାନ୍ୟ ଯେଉଁମାନେ ସବୁ କ୍ରିଏଟର୍, ତାଙ୍କର ୟୁଟ୍ୟୁବ୍ର ଭିଡ଼ିଓସ୍ ଗୁଡ଼ା ଦେଖୁଥିଲେ, ଦେଖି ଖୁସି ହେଉଥିଲେ, ତାଙ୍କୁ ଆପଣ ୟା ତ ଲାଇକ୍ କରୁଥିଲେ, ନହେଲେ ସବସ୍କ୍ରାଇବ୍ କରୁଥିଲେ, ନହେଲେ କମେଣ୍ଟ କରୁଥିଲେ। କିନ୍ତୁ ଆପଣ ଯେବେ ଯଦି ସେଇ ଆପଣ ତାହେଲେ କିପରି ଭାବରେ ୟୁଟ୍ୟୁବର ହେଲେ? ଆପଣ ୟୁଟ୍ୟୁବର ଏଇ ଯୁଗରେ ହେଲେ ଯେ ଆପଣଙ୍କୁ ଜିନିଷଟା ଦିଆହେଇଛି, କିନ୍ତୁ ଆପଣ ୟୁଜ୍ କରୁନାହାନ୍ତି। ତ ଆପଣ ଜଣେ ପୋଟେନ୍ସିଆଲ୍ ୟୁଟ୍ୟୁବର ତାର ଅର୍ଥ। ତ ଆପଣ କେମିତି ଭାବରେ ତାହେଲେ ୟୁଟ୍ୟୁବର ହେଇପାରିବେ? ଆପଣ ଏମିତି ଭାବରେ ୟୁଟ୍ୟୁବର ହେଇପାରିବେ ଯେ ସେଇ ଫୋନ୍ରେ ହିଁ, ସେ ଫୋନ୍ରେ ନିଶ୍ଚିତ ଗୋଟେ କ୍ୟାମେରା ଥିବ। ସେ କ୍ୟାମେରାରେ ସପୋଜ୍ ଆପଣ ଯାଇଛନ୍ତି କୁଆଡ଼େ ବାହାରକୁ, ମହାକୁମ୍ଭ ମେଳାକୁ ଗଲେ କିମ୍ବା ଆପଣ ସମୁଦ୍ର କୂଳକୁ ଗଲେ କିମ୍ବା ଆପଣ ନନ୍ଦନକାନନକୁ ଗଲେ, ତାହେଲେ ଗୋଟେ ସେଥିରୁ ଗୋଟେ ଟ୍ରାଭେଲ୍ ବ୍ଲଗ୍ ଟାଇପ୍ର ଗୋଟେ କରିଦେଇପାରିବେ। ଘରେ ଗୋଟେ ଭଲ କ'ଣ ରୋଷେଇ କରିଛନ୍ତି, ତାର ଆପଣ ରୋଷେଇର କରିଦେଲେ, ସେ ଆପଣ ଗୋଟେ କୁକିଂର ଗୋଟେ ଭିଡ଼ିଓଟେ କରିଦେଇପାରିବେ। ବା ଆପଣ ଧର କେମିତି ଗୋଟେ କ୍ରାଫ୍ଟ କରିପାରୁଛନ୍ତି, ଆପଣ ଗୀତ ଗାଇପାରୁଛନ୍ତି, ତ ସେ ଜିନିଷରେ ଯଦି ଆପଣ ଭିଡ଼ିଓ କଲେ, ତାକୁ ବି ଆପଣ ଶୋକେସ୍ କରିପାରିବେ, ଆପଣ ସେ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଏବଂ ଭିଡ଼ିଓ ଯଦି ଆପଣ ଅପଲୋଡ଼ କରିଦେଲେ, ତାହେଲେ ଆପଣ ହେଇଗଲେ ଜଣେ କଣ୍ଟେଣ୍ଟ କ୍ରିଏଟର୍। ତ ଜଣେ ୟୁଜର୍, ଜଣେ ଦର୍ଶକ ଆଉ ଜଣେ କଣ୍ଟେଣ୍ଟ କ୍ରିଏଟର୍ ଭିତରେ ତଫାତ୍ ହିଁ ଏତିକି ଯେ ଜଣେ ଖାଲି ଦେଖୁଛି, ଅନ୍ୟ ଜଣେ କ'ଣ କରୁଛି ନା ସେ ଦେଖୁଛି ଏବଂ ନିଜେ ବି କ୍ରିଏଟ୍ କରିକି ଅପଲୋଡ଼ କରୁଛି। ତଫାତଟା ଏତିକି। କିନ୍ତୁ ଏଇ ଯେଉଁ କଣ୍ଟେଣ୍ଟ କ୍ରିଏଟର୍ ହେବାରେ ଗୋଟେ ଛୋଟ ଜିନିଷ କ'ଣ ଅଛି, ଯେଉଁ ଜିନିଷଟା ମୁଁ ଆପଣଙ୍କୁ ଆଗକୁ ଯାଇକି ବୁଝେଇବି, ସେଇଟା ହେଉଛି ଏଇଆ ଯେ ଆମେ ଯାହା ତାହା କରିକି ଯଦି ଆମେ ଉଠେଇଦେବା ଭିଡ଼ିଓ ଏବଂ ତାକୁ ଯଦି ଅପଲୋଡ଼ କରିଦେବା, ତାହାର ହୁଏତ ଏତେ ଭଲ ଭ୍ୟୁ ଆଉ ଏତେ ଭଲ ଚ୍ୟାନେଲର ପ୍ରୋଗ୍ରେସ୍ ନ ହେଇପାରେ। କିନ୍ତୁ ତାକୁ ଆମେ ଯଦି ସଜେଇକି ଭଲକି ଯଦି ପଠେଇବା, ତାହେଲେ କିନ୍ତୁ ତା'ର ବହୁତ ଭଲ, not only ଓଡ଼ିଶାରେ, ଅଲ୍ ଓଭର ଇଣ୍ଡିଆରେ ବି ଏବଂ ଇଣ୍ଡିଆ ବାହାରେ ବି ଲୋକ ଦେଖିବାକୁ ଅଛନ୍ତି। ଆମର ଓଡ଼ିଶାରେ କଲଚର୍ କେମିତିଆ, ଗ୍ରାମୀଣ କେମିତି ଆମର ସେଠି ଆମର ଲାଇଫ୍ ଅଛି, कुछ ବି। ଆପଣ କଣ୍ଟେଣ୍ଟରେ କୌଣସି ମାନେ ଆପଣଙ୍କର କୌଣସି ଲିମିଟ୍ ନାହିଁ। କିନ୍ତୁ ଏତିକି ଯେ ଦର୍ଶକକୁ ବାନ୍ଧି ରଖିବାଟା ହେଉଛି କଣ୍ଟେଣ୍ଟ ଏବଂ ଦର୍ଶକକୁ ଭଲ ଲାଗିବାଟା ହେଉଛି ଗୋଟେ ଭଲ କଣ୍ଟେଣ୍ଟ। କାରଣ ଆପଣ ଏମିତି ବି ୟୁଟ୍ୟୁବରେ ଦେଖିବେ, ବହୁତ ଆଡ଼ୁ ସାଡ଼ୁ ଜିନିଷ ଆସୁଛି, ଯେଉଁଟା ଲୋକ ହୁଏତ ଦେଖୁଛନ୍ତି, କିନ୍ତୁ ସେଇଟାକୁ ଲୋକ ଭଲ ପାଉନାହାନ୍ତି। ହୁଏତ ମନିଟାଇଜ୍ ହେଇଯାଉଥିବ ତାଙ୍କ ଚ୍ୟାନେଲ୍, ବଟ୍ ସେଇଟା ଆମ ଲକ୍ଷ୍ୟ ନୁହଁ। ଆମ ଲକ୍ଷ୍ୟ ହେଉଛି ଆମ ଭିତରେ ଯେଉଁ ଇନହେରେଣ୍ଟ ଟ୍ୟାଲେଣ୍ଟଟା ଅଛି, ସେ ଟ୍ୟାଲେଣ୍ଟକୁ ଆମେ ଶୋକେସ୍ କରିବା। ଆମ ପାଖରେ ଗୋଟେ ଏମିତି ଗୋଟେ ସୁଯୋଗ ଅଛି, ଯେଉଁଥିରେ କି ଆମର ଯେଉଁ ଟ୍ୟାଲେଣ୍ଟଟାକୁ ସେଟାକୁ ଆମେ ସାରା ବିଶ୍ୱରେ ଆମେ ସେଟାକୁ ଶୋକେସ୍ କରିପାରୁଛେ। ବର୍ତ୍ତମାନ ମୁଁ ଆପଣଙ୍କୁ ବୁଝାଉଛି, ଆପଣ ଦେଖୁଥାନ୍ତୁ ଫ୍ରେଣ୍ଡସ୍। ଆପଣ ଗୋଟେ ଫୋନ୍ କିଣିଦେଲା ପରେ ସେ ଫୋନ୍ଟା ୟା ତ ସେ ଦୋକାନରେ ହିଁ ଯଦି ସେ ଆପଣଙ୍କୁ ସେଟଅପ୍ କରିଦେବେ, ତ ଆପଣ ଦେଖିବେ ଯେ କିଛି ଏମିତି ଭାବରେ ଥାଏ ଆର ସବୁ ମାନେ ଫୋନ୍ର ଇଏ। ତ ତା ଦେହରେ ଦେଖନ୍ତୁ, ଗୁଗଲ୍ ଗୋଟେ ବଞ୍ଚ ହେଇକି ଥାଏ ଏଠି, ଗୁଗଲ୍ ଆପ୍ସର ଗୋଟେ ବଞ୍ଚ ଥାଏ। ଆ ଭିତରେ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ କହିଥିଲି, ଜିମେଲ୍, ଆପଣଙ୍କର ମ୍ୟାପ୍ସ, ଡ୍ରାଇଭ୍, ୱାଇଟି music, Google TV, contacts, Google one home, find device. ତ ମୋର ଗୁଗଲ୍ ବଞ୍ଚ ଭିତରେ ଏଇଟା ଅଛି, ବାକି ଗୁଡ଼ାକୁ ସେ ବାହାରେ କାଢ଼ି ଦେଇଛି। ତ ଠିକ୍ ଅଛି, ବାହାରେ ଯଦି ଅଛି, ଆମେ ଦେଖିବା ବାହାରେ କ'ଣ କ'ଣ ବାକି ରହିଲା। ଏଠି ଦେଖନ୍ତୁ, ମୋର ଏଠି ୟୁଟ୍ୟୁବ୍ ଅଛି। ଆ ଛଡ଼ା ବି ଗୁଗଲ୍ରେ ଦେଖନ୍ତୁ, ଏଠି କ୍ରୋମ୍, ଡ୍ରାଇଭ୍, ଏବେ ୟା ଭିତରେ ସବୁ ଜିନିଷ ଗୁଡ଼ା ବି ଆମର ଅଛି। ଯେତିକି ଦେଖନ୍ତୁ, ଏଠି ଆହୁରି YouTube, YouTube kids, YT music, YT studio, ଏସବୁ ଜିନିଷ ଆମର ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଧରନ୍ତୁ ଜଣକ ମୋର ଗୋଟେ ଚ୍ୟାନେଲ୍, ଧରନ୍ତୁ ୟୁଟ୍ୟୁବ୍ ମୁଁ ଖୋଲିଲି। ତ ଏଠି ଦେଖନ୍ତୁ, ଏଠି ଆପଣ ଜଷ୍ଟ ନେମ୍ ତଳେ ଆପଣ ଦେଖନ୍ତୁ, switch account, Google account, turn in incognito ଆଉ ସେୟାର ଚ୍ୟାନେଲ୍ ଏଠି ଅଛି। ତ ଏଇଠି ଦେଖନ୍ତୁ, ସୁଇଚ୍ ଆକାଉଣ୍ଟ କଲେ ମୋର କେତେ ଗୁଡ଼ା ଆକାଉଣ୍ଟ ଅଛି, ସବୁ ଆକାଉଣ୍ଟ ଏଠି ସବୁ ଦେଖାଯିବ। ଆଣ୍ଡ ଆପଣ ଦେଖନ୍ତୁ, ଗୁଗଲ୍ ଆକାଉଣ୍ଟ ଯେତେବେଳେ ମୁଁ ମାରୁଛି, ଏଇ ଗୁଗଲ୍ ଆକାଉଣ୍ଟକୁ ମୁଁ ଯାଇକି ଗୁଗଲ୍ରେ ଖୋଲି ନଥିଲି। ମୁଁ ଓନ୍ଲି ଜିମେଲ୍ ଖୋଲିଲା ବେଳକୁ ଯେଉଁ ଜିମେଲ୍ ଖୋଲିଥିଲି, ତା ସାଙ୍ଗରେ ବଣ୍ଡେଲ୍ ହେଇକି ଏଇ ସବୁ ଜିନିଷ ଆସିଛି। ତେଣୁକରି ଆପଣ ଗୋଟେ ଯଦି ଆପଣ ଏକଦମ ହିଁ ନଭିସ୍ ହେଇଥିବେ, ଆପଣ ଯଦି ଏକଦମ ହିଁ ନୂଆ ହେଇଥିବେ ଆଣ୍ଡ୍ରଏଡ଼୍ ବାବଦରେ, ଆପଣ ଯଦି କୌଣସି ପ୍ରକାର ଆଇଡ଼ିଆ ନଥିବ, ତାହେଲେ ମୋତେ ଆପଣ ଯଦି କମେଣ୍ଟରେ ଜଣାଇବେ, ତାହେଲେ ମୁଁ ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କି ଆପଣଙ୍କୁ ମୁଁ ଦେଖେଇଦେବି ପୁରା ଏକଦମ ସ୍କ୍ରାଚରୁ, ଏକଦମ ବିଗିନିଂରୁ ଆପଣ କିଭଳି ଭାବରେ ଗୋଟେ ଫୋନ୍ଟେ ଯଦି ନୂଆ ଅଛି, ତାହେଲେ ତା ଦେହରେ ଆପଣ କେମିତି ଭାବରେ ନୂଆ ଜିମେଲ୍ ଆକାଉଣ୍ଟ ଖୋଲିବେ ଏବଂ ସେ ଜିମେଲ୍ ଆକାଉଣ୍ଟ ଭିତରେ ଆପଣ କେମିତି ଭାବରେ ଗୁଗଲ୍ର ଆପ୍ସ ଗୁଡ଼ା କେଉଁଠି କେଉଁଠି ଅଛି, କ'ଣ କ'ଣ ଅଛି, ସେଟା କେମିତି ସେଟଅପ୍ କରିବେ, ସେଟା ବି ଆପଣଙ୍କୁ ମୁଁ ଦେଖିବି। ବଟ୍ ଆଜି ଏତିକି ଖାଲି ମୁଁ ଆପଣଙ୍କୁ ଜଣାଇବା ପାଇଁ ଏଇ ଜିନିଷଟା ଦେଖିଲି। ସେଇଟା ହେଉଛି କ'ଣ ନା ଆମେ ଏତିକ ଜିନିଷ ଗୁଗଲ୍ ଆମକୁ ଦେଇ ରଖିଛି ଏବଂ ଆମେ ଯଦି ଚାହିଁବା, ତାହେଲେ ଆମେ ସେଗୁଡ଼ାକୁ ଆମ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିବା ପାଇଁକା ସେଟାକୁ କିଭଳି ଭାବରେ ଆମର ୟୁଜ୍ କରିପାରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୋଟେ ଇଣ୍ଟ୍ରୋଡକ୍ସନ୍ ହିସାବରେ ଆପଣଙ୍କୁ ମୁଁ ଆଜି ଯାହା କହିଦେଲି ଚ୍ୟାନେଲ୍ ଖୋଲିବା ବାବଦରେ ଏବଂ ତା ବାବଦରେ ଯେଉଁ YouTube account and how it is link with, ସେଟା କେମିତି ଭାବରେ ଆମର ଜିମେଲ୍ ଆକାଉଣ୍ଟ ସାଙ୍ଗେ ଲିଙ୍କ୍ ହେଇକି ଅଛି ଏବଂ ସେଟାକୁ ଆମେ କେମିତି ଭାବରେ ୟୁଜ୍ କରିପାରିବା ଆମର ଆକାଉଣ୍ଟ ଖୋଲିବା ପାଇଁକା। ଏବଂ ଅଲରେଡ଼ି ଯେଉଁଠି ଜିନିଷଟା ବି ମୂଳରୁ କହିଥିଲି ଯେ ଆମେ ଅଲରେଡ଼ି ଜଣେ ଜଣେ ୟୁଟ୍ୟୁବର, because ଆମକୁ ସେ ଅଲରେଡ଼ି ଯେମିତି ଦୋକାନ, ଧରନ୍ତୁ ଆମ ପାଖରେ ଗୋଟେ ଗୋଟେ ଦୋକାନ ଗୁଗଲ୍ ଦେଇକି ରଖିଛି, ସେ ଦୋକାନକୁ ଆମେ ସଜେଇକି ତା ଦେହରେ ଆମେ ଜିନିଷପତ୍ର ରଖିକିରି ଦର୍ଶକଙ୍କୁ ବା ଲୋକଙ୍କୁ ଆଟ୍ରାକ୍ଟ କରିବାଟା ହେଉଛି ଆମ ଉପରେ। ଏମିତି ବି ପିଲା ଅଛନ୍ତି ଗାଁରେ, ସେମାନେ ଛୋଟ ଛୋଟ ମୋବାଇଲ ନେଇକରି ଗାଁର ଭିଲେଜ୍ ଭିଡ଼ିଓଜ୍, ତାଙ୍କର ଅଦରୱାଇଜ୍ ଗେମିଂ ଭିଡ଼ିଓଜ୍ ଛୋଟ ଛୋଟ ପିଲାମାନେ ତାକୁ ନେଇ କରୁଛନ୍ତି। ଭଲ ଭଲ ଛୋଟ ଛୋଟ ସର୍ଟସ୍ କରିକିରି କେତେ ପପୁଲାର ହେଇଛନ୍ତି, ତାଙ୍କର ତ ଏକଦମ ମନିଟାଇଜ୍ ହେଇକି ସେ ବହୁତ ହି ज़्यादा ପପୁଲାର ହେଇକି ଅଛନ୍ତି। ସୁରଜ ରକ୍ସ ବଗେରା କେତେଟା ଚ୍ୟାନେଲ୍ ମୁଁ ଆପଣ ମେନସନ୍ କରୁଛି, ଆ ଭିତରେ ଆପଣ ଦେଖିବେ, ସେମାନେ ଆରମ୍ଭ କରିଥିଲେ ଏକଦମ ବହୁତ ହି ଅଳ୍ପ ଜିନିଷ। ତେଣୁକରି ଆମେ ଛୋଟରୁ କେମିତି ଷ୍ଟାର୍ଟ କରିପାରିବା ଏବଂ ଆଗକୁ ଯାଇକି କେମିତି ଚ୍ୟାନେଲ୍ଟାକୁ ପୁରା ଏକଦମ ବହୁତ ବଡ଼ ବି କରିପାରିବା, ସେସବୁ ଜିନିଷ ଆମେ ଆଗକୁ ଆସ୍ତେ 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 ଯିବା। କିନ୍ତୁ ବର୍ତ୍ତମାନ ପାଖେ ଏତିକ, ଯେମିତିକି ମୁଁ ଆପଣଙ୍କୁ କହିଥିଲି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜଣେ ଜଣେ ପୋଟେନ୍ସିଆଲ୍ ୟୁଟ୍ୟୁବର ଆଣ୍ଡ ୟୁଟ୍ୟୁବର ମାନେ ଏଠି ଆପଣ କହିପାରୁଛନ୍ତି ଯେ କଣ୍ଟେଣ୍ଟ କ୍ରିଏଟର। ଆପଣଙ୍କ ପାଖରେ ଯାହା ଟ୍ୟାଲେଣ୍ଟ ଅଛି, ଆପଣ ଟିଚର ହେଇପାରନ୍ତି, ଆପଣ ସିଙ୍ଗର ହେଇପାରନ୍ତି, ଆପଣ। ଭଲ କଥା କହିପାରନ୍ତି, ସ୍ପିଚ୍ ଦେଇପାରନ୍ତି, ଆପଣ ମୋଟିଭେସନାଲ୍ ସ୍ପିଚ୍ ଦେଇପାରନ୍ତି, कुछ भी ଦେଇକି ଆପଣ କବିତା କହିପାରନ୍ତି। ଆପଣ ଚ୍ୟାନେଲକୁ ଆପଣଙ୍କର ଆଟ୍ରାକ୍ଟ କରିପାରିବେ ମଣିଷଙ୍କୁ। ଏବଂ ଆପଣ ମନେ ରଖନ୍ତୁ, ସବୁ ପ୍ରକାର କଣ୍ଟେଣ୍ଟ ପାଇଁକା ଦର୍ଶକ ଅଛନ୍ତି। ତେଣୁକରି ଆପଣଙ୍କର ଯେଉଁଥିରେ ଟ୍ୟାଲେଣ୍ଟ ଅଛି, ଆପଣ ଏଇ ଭିଡ଼ିଓଟା ଦେଖିଲା ପରେ ଆପଣ ଥିଙ୍କ କରନ୍ତୁ ଯେ ଏଇଥିରେ ଯଦି ମୁଁ କରିବି, ତାହେଲେ ମୁଁ ଭଲ ଭଲ ଭିଡ଼ିଓଜ୍ ମୁଁ ତିଆରି କରିପାରିବି, କ୍ରିଏଟ୍ କରିପାରିବି, ମୁଁ ତାକୁ ଲୋକଙ୍କ ଆଗରେ ଶୋକେସ୍ କରିପାରିବି। ଆପଣ ତା ପାଇଁ ବହୁତ ବଡ଼ ଘର, ବହୁତ ଭଲ ସେଟଅପ୍ ଦରକାର ନାହିଁ। ଯେତିକି ଅଛି ସେତିକିରେ କରନ୍ତୁ। ଆପଣଙ୍କୁ ମୁଁ ନିଶ୍ଚିତ ଭାବରେ ଏଠି ଗ୍ୟାରେଣ୍ଟି ଦେଉଛି, ଆପଣଙ୍କର ସେଇ ଯେଉଁ ରେଗୁଲାର ଯଦି ଆପଣ ଭିଡ଼ିଓ ଛାଡ଼ିଲେ ଏବଂ ଭଲ କଣ୍ଟେଣ୍ଟ, ସ୍ୱଚ୍ଛ କଣ୍ଟେଣ୍ଟ, ଆପଣ ଏ ଖରାପ ଆଡ଼ିକି ଯାଆନ୍ତୁନି। ଯେଉଁ ଲୋକ ଗୁଡ଼ା ଯେଉଁ ସବୁ ଖରାପ ଜିନିଷ ଦେଇକରି ସେମାନେ ଚେଷ୍ଟା କରୁଛନ୍ତି ଭିଉଅର୍ସ ବଢ଼େଇବାକୁ, ତାଙ୍କର ଆଟଲିଷ୍ଟ ମୁଁ ତ ଚାହୁଁନି ବି ସେମାନେ ବହୁତ ଯାଇକି ଆଗକୁ ବଢ଼ନ୍ତୁ କିମ୍ବା ଆଗକୁ ଯାଇକି ନିଶ୍ଚିତ ରୁଲ୍ସ ଆଣ୍ଡ ରେଗୁଲେସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ, ଯେଉଁଥିରେ ସେଟା ବ୍ୟାନ୍ ହେଇଯିବ ବା କମିଯିବ। କିନ୍ତୁ ଆପଣ ଯଦି ଏମିତି ଜିନିଷ ତିଆରି କରିବେ ଯେଉଁଗୁଡ଼ା ଲୋକଙ୍କର କାମରେ ଲାଗିବ, ଲୋକ ସେଟାକୁ ଦେଖିକି, ନାଇଁ ସତରେ ଏଇ ଭିଡ଼ିଓଟା ଦେଖିକି ମୁଁ ବହୁତ ଜିନିଷ ଶିଖିଲି, ମୋତେ ବହୁତ କାମରେ ଲାଗିଲା, ଏଇ ଜିନିଷଟା ମୁଁ ମାନେ ମୋ ନିଜ ଲାଇଫ୍ରେ ସେଇଟା ମୁଁ ୟୁଜ୍ କରିପାରିବି, ତାହେଲେ ଡେଫିନେଟଲି ଆପଣ ଦେଖନ୍ତୁ, ଆଜି ନହେଲେ କାଲି ଆପଣ ସକ୍ସେସଫୁଲ୍ ହେବେ ହିଁ ହେବେ। ଏଇଟା ରହିଲା ମୋର ଗ୍ୟାରେଣ୍ଟି। ତ ଫ୍ରେଣ୍ଡସ୍, ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି, ମୁଁ ଆଜି ଏଇଠି ରହୁଛି ଏବଂ ଦେଖା ହେବ ଆପଣଙ୍କ ପାଖରେ ନେକ୍ସଟ ଭିଡ଼ିଓରେ। ଗୋଟେ ବହୁତ ଆଟ୍ରାକ୍ଟିଭ୍, ଗୋଟେ ବହୁତ ସୁନ୍ଦର ଟପିକ୍ ନେଇକି ଆସିବି ମୁଁ। ତେବେ ଯାଏଁକା ଜୟ ଜଗନ୍ନାଥ, ନମସ୍କାର।